ମୋର୍ କ୍ଲିନିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମନ୍ତ୍ର ଥେରାପି ଦ୍ୱାରା ହେଲ୍ଥ ମନ୍ତ୍ର ବା ସ୍ୱାସ୍ଥ୍ୟ ମନ୍ତ୍ର ଗୋଟିଏ ଅଛି, ଯେଉଁ ମନ୍ତ୍ରଟି ଯେକୌଣସି ବ୍ୟକ୍ତି 108 ମନ୍ତ୍ର ଜପ କଲେ ସମସ୍ତ ରୋଗ ଦୂର ହୋଇପାରେ ବୋଲି ମନ୍ତ୍ର ଥେରାପିରେ ଲେଖା ହୋଇଛି। ଏହି ମନ୍ତ୍ର ଥେରାପି ଜପ କରିବା ଦ୍ୱାରା ଯେକୌଣସି ବ୍ୟକ୍ତି ଯେକୌଣସି ରୋଗ, ସମସ୍ତ ରୋଗ ଦୂର ହେବ ବୋଲି ମୋର ବିଶ୍ୱାସ। ତେଣୁକରି ମୁଇଁ ଏହି ମନ୍ତ୍ରଟି ମୋର୍ କ୍ଲିନିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କର ପାଖକୁ ଯାଉ ଆର୍ ସମସ୍ତେ ସ୍ୱାସ୍ଥ୍ୟ ମନ୍ତ୍ରକୁ ଜପ କରି ନିଜର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏହି ମନ୍ତ୍ରଟି ଭିଡ଼ିଓଟି କରୁଛି। ଏହି ସ୍ୱାସ୍ଥ୍ୟ ମନ୍ତ୍ର ଗୋଟେ ଅଦ୍ଭୁତ ମନ୍ତ୍ର ହୋଇପାରେ ଆର୍ ନିଶ୍ଚୟ କାମ କରି ପାର୍ବା ବୋଲି ମୋର ବିଶ୍ୱାସ। ତେଣୁକରି ଏ ମନ୍ତ୍ର ଯେକୌଣସି ବ୍ୟକ୍ତି 108 ମନ୍ତ୍ର ଜପ କରି ସମସ୍ତ ରୋଗରୁ ଦୂର ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ମନ୍ତ୍ରଟି ହେଲା ଅଚ୍ୟୁତାନନ୍ଦ ଗୋବିନ୍ଦ ନାମ ଉଚ୍ଚାରଣ ଭେଷଜାତ ନଶ୍ୟନ୍ତି ସକଲା ରୋଗାଃ ସତ୍ୟମ ସତ୍ୟମ ବଦାମ୍ୟହମ୍। ଆର୍ ପାରେ କହୁଛି, ଓଁ ଅଚ୍ୟୁତାନନ୍ଦ ଗୋବିନ୍ଦ ନାମ ଉଚ୍ଚାରଣ ଭେଷଜାତ ନଶ୍ୟନ୍ତି ସକଲା ରୋଗାଃ ସତ୍ୟମ ସତ୍ୟମ ବଦାମ୍ୟହମ୍। ଆର୍ ପାରେ କହୁଛି, ଓଁ ଅଚ୍ୟୁତାନନ୍ଦ ଗୋବିନ୍ଦ ନାମ ଉଚ୍ଚାରଣ ଭେଷଜାତ ନଶ୍ୟନ୍ତି ସକଲା ରୋଗାଃ ସତ୍ୟମ ସତ୍ୟମ ବଦାମ୍ୟହମ୍। ଏହି ମନ୍ତ୍ର ନିଜେ ପ୍ରଭୁ ଧନ୍ୱନ୍ତରୀ କହିଛନ୍ତି ଯେ ହେ ଅଚ୍ୟୁତ, ହେ ଅନନ୍ତ, ହେ ଗୋବିନ୍ଦ, ଏହି ନାମ ଉଚ୍ଚାରଣ ରୂପୀ ଔଷଧି ଦ୍ୱାରା ସମସ୍ତ ରୋଗ ନଷ୍ଟ ହୋଇଯାଏ। ମୁଁ ଏହା ସତ୍ୟ କହୁଛି, ମୁଁ ଏହା ସତ୍ୟ କହୁଛି ବୋଲି ମନ୍ତ୍ର ଥେରାପିରେ ଲେଖାଯାଇଛି। ତେଣୁ ଏହି ମନ୍ତ୍ରଟି ନିଶ୍ଚୟ କାମ କର୍ବା ଆରୁ ଜଣେ ରୋଗୀ ସ୍ୱାସ୍ଥ୍ୟ ମନ୍ତ୍ର ଜପ କରି ସ୍ୱାସ୍ଥ୍ୟ ଭଲ୍ ବଜାୟ ରଖିପାର୍ବା କିମ୍ବା କୌଣସି ରୋଗ ନି ହେଇପାର୍ବା ବୋଲି ଜପ କରିବା। ଯଦି ମୋର ଅନୁମାନରେ ଯଦି ଯେକୌଣସି ବ୍ୟକ୍ତି ଏହି ମନ୍ତ୍ରକୁ ଜପ କରିବାକୁ ହେଲେ ମିନିମମ୍ 1008 ବାର ମନ୍ତ୍ରକୁ ଜପ କରି ସିଦ୍ଧି କରିବାକେ ପଡ଼୍ବା। ତାପରେ ସିଦ୍ଧି କଲା ପରେ ପ୍ରତିଦିନ ଗାଧୋଇ ସାରିବା ପରେ ଶୁଚିମନ୍ତ ହୋଇ 108 ଥର ମନ୍ତ୍ର ଜପ କଲେ ସମସ୍ତ ରୋଗ ଦୂର ହେବା ବୋଲି ମୋର ବିଶ୍ୱାସ ଆଉ ନିଶ୍ଚୟ ଦୂର ହୋଇପାର୍ବା।